ମୁଁ ଆଜି ମୋ ବୋଉକୁ କହିଲି କି ବୋଉ ମୁଁ ଛୋଟଠୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଜିନିଷ ମାଗିଛି ତୁ କେଉଁ ଜିନିଷ ପାଇଁ ମନା କରୁନୁ। ହଁ ଦେଇନୁ ସେଇଟା ଅଲଗା କଥା, କିନ୍ତୁ ମନା ତ କରୁନୁ ନା। ମୋର ସବୁ ସାଙ୍ଗମାନଙ୍କ ପାଖରେ ହୁଡ଼ି ଅଛି ବୋଉ, ମୋରି ପାଖରେ ଏକାଟିଆ ନାହିଁ। ମୁଁ ଗୋଟେ ହୁଡ଼ି କିଣିବି ବୋଉ, ପ୍ଲିଜ୍ ପ୍ଲିଜ୍। ମୁଁ ବୋଉ କହିଲି କରେ ସେ ବା ଠଣାରେ ଚୁଡ଼ି ଅଛି, ଯାଉନୁ ଚୁଡ଼ି ପିନ୍ଧିବୁ। ଆଉ ଗୋଟେ ସେଇଠି ସାଇଡ଼୍ରେ ସିନ୍ଦୁର ଅଛି, ଯା ଟିକେ ମାରିଦେ, ସିନ୍ଦୁର ମୁଣ୍ଡରେ ମାରିକି ଚୁଡ଼ି ପିନ୍ଧି ବୁଲ। गजब बेइज्जती है। ମୁଁ କହିଲି ଆରେ ଚୁଡ଼ି ନୁହଁ ହୁଡ଼ି, ହୁଡ଼ି ସେଇଟା ଶୀତ ବସ୍ତ୍ର ୟାର। ମୁଁ କହିଲି ଜେଜେଙ୍କର ଦିଦିଟା ସ୍ୱେଟର, ତୁ ତା ଦେହରୁ ଗୋଟେ ପିନ୍ଧଉନୁ। ମୁଁ କହିଲି ମୁଁ ଦେଖ ମୁଁ ସେ ସ୍ୱେଟର ତୁ ଜମା ପିନ୍ଧୁନି, ସେଇଟା ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ଜମାନାର ସେ ସ୍ୱେଟର। ସେ ମୋ ଜେଜେଙ୍କୁ ତାଙ୍କ ଜେଜେ ଦେଇଥିଲେ, ଆଉ ତାଙ୍କ ଜେଜେ ପୁଣି ଯୌତୁକରେ ସେ ସ୍ୱେଟର ଆଣିଥିଲେ। ମୁଁ ସେଇ ସ୍ୱେଟର ପିନ୍ଧିବି? 100 ବର୍ଷ ତଳର ସେ ସ୍ୱେଟର, ମୁଁ ଜମା ପିନ୍ଧୁନି ସେ ସ୍ୱେଟର। ମୁଁ ଆଇଦର ହୁଡ଼ି ପିନ୍ଧିବି, ନହେଲେ ସେ ସ୍ୱେଟର ତୁ ମୁଁ ଜମା ପିନ୍ଧିବିନି। ମୋ ବୋଉ କହିଲି କି ନାଇଁ ତୋତେ ହୁଡ଼ି ଫୁଡ଼ି କିଛି ଦିଆଯିବନି, ଯଦି ସେ ସ୍ୱେଟର ନ ପିନ୍ଧିବୁ ତୁ ଖାଲି ଦେହରେ ବୁଲ। ମୁଁ କହିଲି ମୁଁ କ'ଣ ଘରର ସଦସ୍ୟ ନୁହଁ, କିଛି ଅଧିକାର ନାହିଁ ମୋର, ମୁଁ ସେ 100 ବର୍ଷ ତଳର ସ୍ୱେଟର ପିନ୍ଧି ବୁଲିବି? ଏଇ ସ୍ୱାଧୀନତା ମୋର ଘରେ, ଏଇ କଥା ମୁଁ କରିବି? ଶୀତ ବି ତ ହେଉଛି ନା, କ'ଣ କରିବି?